ବିଜ୍ଞାନ ମେଳା ପାଳନ କରାଯାଉଛି। ଏହା ହେଉଛି ଆମ ବିଦ୍ୟାଳୟର 16ତମ ବାର୍ଷିକ ବିଜ୍ଞାନ ମେଳା। 1928 ମସିହା ଫେବୃଆରୀ ମାସ 28 ତାରିଖରେ ଭାରତର ଜଣେ ସୁନାମଧନ୍ୟ ବୈଜ୍ଞାନିକ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଖଣ୍ଡିଏ ଦର୍ପଣ, ଗୋଟିଏ କାଚ ଲେନ୍ସ, ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ଓ ଗୋଟିଏ ରଙ୍ଗଛଣା କାଚ ଦ୍ୱାରା ରମଣ ପ୍ରଭାବ ଆବିଷ୍କାର କରିଥିଲେ। ତାଙ୍କର ଏହି ଆବିଷ୍କାର ଯୋଗୁଁ ସେ ପ୍ରଥମ ଭାରତୀୟ ଏବଂ ପ୍ରଥମ ଏସୀୟ ଭାବେ ପରିଚିତ ହୋଇଥିଲେ ଓ 1930 ମସିହାରେ ସେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ସେ 1954 ମସିହାରେ ଭାରତ ରତ୍ନ ପୁରସ୍କାର ଲାଭ କରିଥିଲେ। ଏହାପରେ ସେ ରୁଷର ସର୍ବଶ୍ରେଷ୍ଠ ସମ୍ମାନ ଲେନିନ୍ ଶାନ୍ତି ପୁରସ୍କାର 1958 ମସିହାରେ ପ୍ରାପ୍ତ କରିଥିଲେ। ଆଜି ସେଇ ମହାପୁରୁଷଙ୍କ ପାଇଁ ମୁଁ ମୋ ମନରୁ ଭକ୍ତିପୂତ ପ୍ରଣାମ, କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ